जलखिया भी माझे जाक काली आड़े जाकि आड़े एपड़ एपड़ गोड़ कर ना विदाय रजनी आणि पटवाल माली आमर पंडा सी माली कौन अरे पुत्र करी बात कुछ आम गाँव तो भल जातरा देखिए गई तमें एमती कर परिया तमें एमती कर परिया केबे कर परिया तमें देख छोड़ काम को न नमस्कार मामा रोने गोटा गोटा गोतरा बाड़िया जावा ठाकुर भीतर चढ़ी देखिए चढ़िया ओला ओला शला ए चंदन हबनी हला हेनी को देखिया महापत्र महापत्र लोक से हबनी कौन कहूँ ये आगे वाइल आ देखा हाँ तंगार पत्ता से तंगार से पैता बाड़ा नहीं पैता मारा मारी पूरा आम गाँव में तप तप कर मैं आई आग बढ़िया पड़ो ये पाउडर चंदन कौटी म ना खाई सारे पेट जो कहते 7 वर्ष 8 वर्ष
76 କିଲୋ ହେଇଛି କଣ 72 ରୁ 76 ତମେ ନା ମିଛୁଟା ହଁ ହବନି 78 ମୁଁ 76 ବୁଝୁନୁ ଆଉ ପେଟଟା କେତେ କେତେ ବାହାରିବ ବ୍ୟସ୍ତ ନ ଆଉ 2-3 ବର୍ଷ ଆଉ ବୟସରେ ବାହାରିଯିବ କେତେ ମାନସ ବୟସ ହେଲା 26 ମାନସ ମୋଟ 2 ବର୍ଷ 24-25 2 ବର୍ଷ ଗୁଡା ଆଉ 4 ବର୍ଷ ହେଇଯିବ ପେଟ୍ରୋଲ ବାହାରୁ କରିବ ଅଟୋ ଇଏ ଗୋଟା ହବ ଇଏ ଗୋଟା ତୁ ସାରି ଆରି ଦୋକାନ 1 2 3 4 5 ନାଇଁ ବସ ପଡିନି ଆଉ ଜାଗା ଅଛି ପଡ଼ିବା ପାଇଁ ପଡିଆ ହଁ ହଁ ଏତିକି ଦୋକାନ ତ ସେତିକି ସଇଲା ଆଉ ଗୋଟେ ମିନି ଗାଡ଼ି ଯୋଉ କୋଲା ଫଲା ଏଗୁଡ଼ା ଆସିବ ଆଉ ଗୋଟେ ଓମିନି ଆସିବ କୋଲା ଫଲା ଏଇଠି ଲାଗିବ ଆଉ ଅମିମାନେ ଆସିବେ ଆଜିକାଲି ଅମିମାନେ ଗାଡ଼ି କହୁଛି ଆମେ ମୋ ପାଦ ଧରଟା ଟିକେ ଧୂଳି ଟିକେ ଦେବି ଆଶୀର୍ବାଦ ବାପା ଅଛନ୍ତି ମନ୍ଦିରରେ ବାପା ରାତି ସାରା ଆସିଯିବା ଯାଇକି ସେ 2 ଜଣ ଯାକ ଥାନ୍ତା ତୋର ମୋର ଯାଇ ମୁଣ୍ଡେ ମାରି ସେ 2 ଜଣ ମୁଣ୍ଡେ ମାରିବେନି ଆଜି ସଂକ୍ରାନ୍ତି ନହେଲେ ନ ଦେଖିକି ନ ଦେଖିଲା ହେଲେ ସେ ମତେ ଥଟ୍ଟାରେ କହିଲା ଆମର ଏଥର ଶିବାନୀ ଗଣନାଟ୍ୟ ହେଇଛି ସାବିତ୍ରୀ ଏଇ ତ ସାବିତ୍ରୀ ବର୍ଷା ଗଲା ଏଇଠି ଭଲ ଲାଗି ଠିକ ଅଛି ସାବିତ୍ରୀ ଓ ଶିବାନୀ ଏଠି ଆସିବ ଆଲେ ସାବିତ୍ରୀ ମତେ ତାଙ୍କ ଅଜା କହିଲେ କି ଶିବାନୀ ବାରି ସାବିତ୍ରୀ ବଳ ଦେଖିବ ସେଇଥିପାଇଁ ମତେ ଶିବାନୀ ଏଠି ଆସିବ ଦିଦି ଯା ହଁ ଏଇଠି ତ ରଜକୁ ରଜ ଭେଟ ହବା ଆଉ କୋଉଠି ଯାଇକି ଗୋଟେ ପିନ୍ଧିଛି ଗୋଟେ ପିନ୍ଧିନି ନାଇଁ ନାହିଁ ଘରେ ଅଛି ଥାଉ ଆଗରେ ପକେଇନି ନାଇଁ ଗୋଡରୁ ସେ ଖୋଲିଲା ଏଠି ଗାଡ଼ିରେ ପଡ଼ିବା କୋଉଠି ସିଲେକ୍ସନ ଦେଖୁଥିବ ହେଲା ସେକେଣ୍ଡ ସିଲେକ୍ସନ ଦେଖ ବାକି ଆସିଲେ ବେଟର ହବ ହେଲା କହିବ ମତେ गेला कदे आंटी गेलो कदे आंटी माँ को चप्पल थोड़ी देगी गेलो खाइବାକୁ ଯାଇଛି ମୁଁ ଏଠି ବଇଛି ଜଗିକି ମାଆକୁ କଥା ଫୋପାଡ଼ିବୁନି ସବୁ ଲାଗିବ କାମରେ ଇଂରାଜୀ ପଠେଇଛି ନା ଏ ପାଣି ଗୁଡ଼ାକ ତ ବୁଡ଼ି କ'ଣ ହେଇକି କେମିତି ବାହାରୁଛି ଗାଧେଇକି କେମିତି 3 ଦିନରେ ଆସୁନା ଉଠେଇଲୁ ଖାଇବା ମୁଁ ତାକୁ ସଜେଇବି
ଉଠାରେ